ମାନେ ସମସ୍ତେ କୁହନ୍ତି ଆଉ ପାଠଟାକୁ ଚିରି ଖାଇଦେ ଖାଇଦେ ଆପଣମାନଙ୍କୁ ମୁଁ ଦେଖଉଛି ପୁରା ପୁରି ଲାଇଭ୍ ଏକ୍ଜାମ୍ପଲ୍ ଦେଖିପାରୁଥିବେ ବହିଟା ପୁରା ନୂଆ ବହିଟା ତାପରେ ଆଣି ଦେଇଥିଲି ପଢ଼ିବା ପାଇଁ ଏଇଠି ପଢ଼ିଛି ଦେଖିପାରୁଥିବେ ସେ କୋଉ ଭଳିଆ ଖାଇ ଦେଖନ୍ତୁ ପୁରା ଲାଇଭ୍ ଏକ୍ଜାମ୍ ଆପଣମାନଙ୍କୁ ଦେଖେଇ ଦଉଛି ପୁରା ଦେଖିପାରୁଥିବେ ଏକ୍ଜାମ୍ପଲ୍ ସେ କେମିତି ଖାଉଛି ଦେଖ ବହି ୟାକୁ ହିଁ କୁହନ୍ତି ବହି ଯୋଉ ପାଠ ଖାଇ କିରା କହିତି କି ବହିଟାକୁ ଚିରିକି ଖାଇଦେଲା ନାଇଁ କି ହାଁ ଦାନ୍ତ ଦେଖାଯାଉ ପକା ପକା ଓହୋ ଖାଇଦେଲେ ଏକାଥରେ ସବୁ ପୁରା ପାଟିରେ ମନେ ରହିଗଲା ନାଇଁ ସବୁ ନାଇଁ ଝିଅ ବଢିଆ ତ ଏତେ କଷ୍ଟ କରନା ପାଠ ଏତେ ବୁଦ୍ଧି ଥିଲେ ଛେ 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 ଆମେ ସ୍କୁଲ ଯୋଉ ଯାଉଥିଲୁ ଏତେ କଷ୍ଟ କରନା କି ଆପେ ଗାଁରେ ପାଠ ପଢୁଥିଲୁ ଏତେ ବୁଦ୍ଧି ଥିଲେ ତ ମୁଇଁ ବି ଖାଇଦେଇନା ଏକାଥରେ ପାଠ ପଢି ଏକାଥରେ ସବୁ ମନେ ରହିଥାନ୍ତା ନାଇଁ ତାପରେ ଏମିତି ବହିରା ଖା ଯେ ସବୁ ମନେ ରହିବ ହେଲା ବୁଝିପାଇଲୁ କି ଏ ମୂର୍ଖ ମୁଣ୍ଡା ଗୁଡ ଥୁଇତେ ପାଠ ନମ କର କ ଭୁଲ ହେଇଗଲା ବହିଟାକୁ ପୁରା ଚିରିକି ଖାଇଦେଲା ଦେଖିଲୁ ଏମିତି ଚିରିକି କେମିତି ପକେଇ ସବୁ ଖାଇ ପକା ଚିରିକିନା ବହି ବୁଆ ଚାଲେ ତ ମାଡିକି ଚାଲ ମାଡ ଖାଇବୁ ଚାଲେ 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 ଦେଖେ ବହିଟାକୁ କେମିତି ଚିରିକି ଖାଇ ପକେଇଲା ଦେଖେ ପୁରା ଖାଇଦେ ସତରେ ଖାଇ ପକେଇଲା ପୁରା ଜାଣିଛୁ ଏଇ ପୁରା ସତରେ ଚିରିକି ଖାଇ ପକେଇଛି କେତେ ବହିଟାକୁ ଖାଇଲା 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 ମୂର୍ଖ ମୁଣ୍ଡା ନାହିଁ ତୁ ତ ମୂର୍ଖ ମୁଣ୍ଡା ବହିରା ଖାଇଦେ ଏକାଥରେ ବୁସ୍ ପଣ୍ଡିତ ହେଇଯିବୁ ହେଲା ଦେଖି ଚୁଡ଼ା କେମିତି ପକଉଛୁ କେହିନା ଏଇଟା ତୋର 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 କିରା କରିବୁ କି ତୁମର କିରା କରିବୁ ଯେ ଜାଣିନୁ ଚୁରିରେ ପିଟିବୁ ଦେଖି ଚୁଡ଼ା କେମିତି ପିଟିଲୁ ଦେଖେ ତୋର ଏଇଟା ନାଇଁ ତୋର ଏଇଟା ଥିବ ସେ ପିନ୍ଧିଛି ତାର ଦୂରା ଦେଖ ଦେଖେ ଏଇ ଦେଖେ ତା ଘରେ তোর হচ্ছে এই এই তুই কোন কিরা কହୁଛୁ কিলো এই কোন কিରା କହୁଛୁ କିରା କିରା କହ ହଁ କିରା କହିବୁ କଲା କଣ କିରା କହିବୁ ଏଇ ହଁ କହିବୁ କିରା ଇଏ କଣ କହୁଛି ଖାଟି ଅନୁଗୁଳ ଛୁଆ କିରା କହିବୁ ବୁଝିଲୁ କିରା ହେଲା ହଁ ଇଏ ବେଶୀ ଯାଡେ କହୁ କିରା କହିବୁ ଝିଅ ହଁ ଠିକ ଯେ କହି ଦେଖ କିରା କହୁଛୁ କହି ଦେଖ ମୁଁ ଏରା ପିନ୍ଧିଛି କିରା ପାଇଁ ମୋଠୁ ନେଇ ଯାଉଛୁ ମୋର କିରା ପାଇଁ ନଉଛୁ ଦେଇଦେ ମାକୁ ତୋର ଅଛି ଅଲଗା ତୁରା ପିନ୍ଧିଛୁ ଯେରା ପିନ୍ଧିବୁ କି ଦେଖି ମୁଁ ଟିକେ ପିନ୍ଧିଦିଏ ମୁଇଁ ଆଇଦେଲା ମୁଁ ଦେଖିନି ମୋର ମୁଁ ସିଆଡେ ଯାଇଥିଲି ଯେ ହଉଛି କି ନାହିଁ ଏ ହଉଛି ତ ଠିକ ଠାକ ଆଉ ଦେଖିବି ମାମା ଲେଖା ଅଛି ଲେଖା ଅଛି ଏଟା ମୋର ମୋର ଦେଖ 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 ପଢିବୁ ଦେଖେ ଏଇ ଏଡା ସେ ପଢିବୁ ଚାଲେ ତୁ ବହିରା ହିଁ ଚାରିଆଡେ ଉଢା ଉଲା ଉଲା ଖୁଲୁ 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 ଏରେ
ବହିରା ହେରା ଉଠେଇବୁ ଯା ଏଇ ଝାରା ଉଠେଇବୁ ଯା ଦେଖୁନୁ କୋଉଠି ରଖିଛି ନା ପୁଣି ବୁଟରାକ ସାର୍ଟ ପ୍ୟାଣ୍ଟ ଉପରେ ଭିତରେ ପଡ଼ିଥାଉ କେବେ ତ ପିନ୍ଧା ହେଇନି ନୂଆ ଓ ଶୁଣୁ ଇଆଡ଼େ ଆସେ ଏରା ଯୋଉ ଏମିତି ପକେଇଛୁ ଏରା ଉଠା ନହେଲେ ମୂର୍ଖ ହବୁ ପାଠ ଆଇବନି କିଛି ସବୁ ଉଠେଇକି ରଖ ଗୋଟେ ଜାଗାରେ ବୁତଲ ଉଠା ହଁ ଥାଆଟା ପଡ଼ିଥାଉ ହଁ ଉଠା ତାପରେ ହେଇରା ଆଣେ ନହେଲେ ମୂର୍ଖ ହବୁ ଜାଣିଥା ଏତିକି ନେଇକି ସବୁ ସଜେଇକି ରଖ ତୁ ଯେତେବେଳେ ବଡ଼ ହବୁ ଦେଖିବୁ କହିବୁ ମୁଁ ଏମିତି ଚିରୁଥିଲି ଯା ନହେଲେ ରେଣା ମାରିବୁ ବଡ଼ ହେଲେ ହେଠୁ ତମ ଆଇନ ଗୋଟେ ରେଣା ଗୋଟେ କଥା କହିଦେବ ସାଙ୍ଗେ ସାଙ୍ଗେ ରେଣା ମାରିଦେବ ମୁଁ ଏଇଟା କହିବି କରିବ ନାଇଁ ହାଁ ଠିକ କହିଲି କି ନାଇଁ ହେଇ ହେଇ ଠିକ କହିଲି କି ନାଇଁ ନାହିଁ এইটা কেবে আনলি গুলো বেগ এইটা কি বেগ ভাই আমি হাটে কিরা বলি যে তুই আনিଛୁ তো କାଇଁ କହିନୁ ଝିଅ ଟିକେ ବଜିବା କି ଆମର ନାଚ କରିବା ଆମେ ଟିକେ ବାପ ଝିଅ କେତେ ଚାର୍ଜ ହେଲା ଯେ ଗୁ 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 ଗିଫ୍ଟ ଜିନିଷ ନାଇଁ କି ଝିଅ ପୁଇଲେଲୁ ତୁରା କିରା ଖସଡ଼ା ଆଣିଥିଲୁ ବନେଇଛୁ କି ଆଉ ଗୋଟେ ହାଁ ଆଉ କିରାଟା ବନେଇଛୁ ଏଟା ପଡ଼ିଲାନି କି ମୁହଁ ମାଡ଼ିକି ପଡ଼ିବ କାଥରେ କାଖ ପାଖ କିଛି ନାହିଁ ଦେଖେ ପଡ଼ିବୁ ଟିପେଇକି ଅଛୁ ପୁରା ଖାଲି ପଡ଼ ତ ଦେଖିବୁ ନା ଦେଖି ଡେଉଁଛି ଗୋଟେ ଦେଖେଇ ହଉଛି କିଛି ନା କଲେ କିଛି ନାହିଁ ଦେଖେ देख साटा घिची चला ना ढीला ହେଇଯିବ देख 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 पहिला रनी साई जाजी का निजा राती किछ एडेसु उठी दिले माड़ खाइबू एडेसु ए बसुन कथा कह बड़े बो कह देख हाय संग माने ए जेतु तो मा देना जो मा देते संग मान को ठीक है पहिला लो केते कष्ट लागुथुला जा तुम तुम तो टाटा काटी जाउ जेंती किरा करथुल जो माडी दे टिके ओहो केते कष्ट जा गुडरा टिके ना भल लागु जे माडी दे ओहो हो भगवान मो सुना झियो थैंक यू माडी देला रे मो झियो थैंक यू झियो थैंक यू हो हो माडी दे ओहो के कष्ट लागुथला भगवान धर्म विधाता हो हो माडी दे टिके पड़ी बुएड़ा धरी के माडे आलू बैगण तीयण मैं बेटे मो बेटे मैं खिना के जाऊ न गाधेब कीरा क्या पे आज की बार की आज की बार शुक्रवार गाती नहीं भल नहीं ना लो झिया जे शुक्रवार गाती मूर्ख मुंडा तू डाक सबुनि हाँ डाक सबुनि मूर्ख मुंडा श्रद्धा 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 ए श्रद्धा श्रद्धा哎呦我的妈！ डाकुथिले तो सुनुथलो किछि सुनिनि जा
ସଦା ପରା କିଛି ନାହିଁ ସଦା ବି ଡାକିବିନି ମୁଁ ହେଲା ଏଇ ମାମା ମୁଁ ତା କଥା ଶୁଣିଲିନି ଯେ ମତେ କହୁଛି ସଦା ଡାକିବୁନି ମୁଁ ସଦା ଡାକିବିନି ବେଲା ଯା ତୋର ମୋର କଟି ଆଜିଲୁ କଟି ତୋର ମୋର କଟି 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 ହେଲା କଟି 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 ଯା ଯା ଯା